ତମକୁ ଦେଖିବ ନା ଦି ପାହାର ଦେବି। ହେଇ ମୋ କଥା ଯଦି ମାନିବ ମାନ, ନହେଲେ ତମେ ମତେ ଚିହ୍ନିବ ମତେ। କାହିଁ ଏମିତି ହଉଛ ଆଜି ଗୋଟେ ମାଣ ଓଷା ଗୁରୁବାର? ବାଡି ପଡା ଚନ୍ଦା କୋଉଠିକାର ପେଟୁଆ ରାସ୍ତାରେ ଗଲା ବେଳକୁ ଲୋକ ଡାକୁଛନ୍ତି ବାପ ଝୁଅ, ତମକୁ ଟିକେ ନାଜ ମାଡୁନି? ନାଜ? ତମେ ତ ମତେ ଲଭ୍ ମ୍ୟାରେଜ କଲ, ପୁଣି ଏବେ ମତେ କହୁଛ ଚନ୍ଦା? ଲଭ୍ ମ୍ୟାରେଜ ତମର ବା ଆଗ ମାଇପ ମରିଗଲା ବୋଲି ସେମାନେ ମତେ ଜବରଦସ୍ତ କହିଲେ କଷିବର। ଦେଖିଲା ବେଳକୁ ଜଗନି କିଆ ବୁଢା ଫୁଟି କାକୁଡି, କିଛି କାମକୁ ନୁହଁ କି ଘରକୁ ନୁହଁ। ମୋ ଆଗ ସ୍ତ୍ରୀ ଚାଲିଗଲା, ଆଜି ମୋର ଖୁଦୁରୁକୁଣୀ। ମୁଁ ଦେଖିନି ତା ନାକ କେତେ ବଡ, ହେଲେ ନାକ ତା ନାକରେ ଗୋଟା ଯୋଉ ଶିଳୁକୁଆ ପଶିଯିବ। ଖୁଦୁରୁକୁଣୀ ଖୁଦୁରୀ, ତମେ ଆଜି କୁଆଡେ ଚାଲିଗଲ ଖୁଦୁରୀ? ଖାଇ ସେଇଠି